ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଅନୁଦୀପ ଚ୍ୟାନେଲକୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ମୁଁ ବର୍ତ୍ତମାନ ପଳେଇ ଆସିଛି ରଣପୁରର ଗୁଣ୍ଡିଚା ମନ୍ଦିର। ଆସନ୍ତୁ ବୁଲିଯିବା ରଣପୁରର ଗୁଣ୍ଡିଚା ମନ୍ଦିରକୁ। ଏବେ ଚାଲନ୍ତୁ। ଏଇ ବାଟରେ ଦୁଇପଟ ସାଇଡ଼୍ରେ ଦୀପ, ଠାକୁରଙ୍କର ତୁଳସୀ ସବୁ ବିକା ହେଉଛି। ଏବେ ମୁଁ ଚାଲ ଯିବା ଠାକୁର ଦର୍ଶନ କରିବାକୁ। ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କରିବା। ଏବେ ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜାଯାଇଛି। ଦେଖନ୍ତୁ, ମୋର ତ ନଜର ପୁରା ଠାକୁରଙ୍କ ଉପରୁ ହଟୁନଥିଲା। ଏଇ ଯେଉଁ ମଣ୍ଡପ ଉପରେ ଠାକୁର ବସିଛନ୍ତି, ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ଏଇ ମଣ୍ଡପକୁ ଆଡ଼ପ ମଣ୍ଡପ କୁହାଯାଏ। ଜଗନ୍ନାଥ ମହାପ୍ରଭୁ ଏଇ ମାଉସୀ ମା ମନ୍ଦିରରେ 7 ଦିନ ରୁହନ୍ତି। ମାଉସୀ ମାର ପୋଡ଼ପିଠା ଖାଇବା ପାଇଁ ଆସିଛନ୍ତି। ଏବେ ତ ଠାକୁର ଦର୍ଶନ ଆମର ସରିଲାଣି। ଏବେ ଚାଲନ୍ତୁ ଏଇ ମାଉସୀ ମା ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖିବା। ବୋଧେ ଏଇ ଏଠାରେ ରୋଷେଇ କରାଯାଇଥାଏ। ଏଇ ଏଠି ହେଉଛି ଠାକୁରଙ୍କର ଆନନ୍ଦ ବଜାର। ଏଠି ଯେଉଁ ଅଭଡ଼ା, ଯେତିକି ଦିନ ଠାକୁର ରୁହନ୍ତି, 7 ଦିନ, ସେଠି ଅଭଡ଼ା ରନ୍ଧା ଯାଇଥାଏ। ଏଇ ଅଭଡ଼ାକୁ ଆଡ଼ପ ଅଭଡ଼ା କୁହାଯାଇଥାଏ। ଏ ଅଭଡ଼ା ଏବେ ବର୍ତ୍ତମାନ ଦେଖିପାରୁଥିବେ ଚତୁଃପାର୍ଶ୍ୱ। ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିର କୁହାଯାଏ। ଏ ଜାଗା ବହୁତ ସୁନ୍ଦର ଜାଗା। ଏମିତି ଲାଗୁଥାଏ ସତେ ଯେମିତି ଦୁନିଆ ଯାକର ଶାନ୍ତି ବୋଧେ ଏଇଠି ଅଛି। ଏଠାରେ ସବୁ ନଡ଼ିଆ ଗଛ ଲଗାଯାଇଛି। ଏବେ ଠାକୁର ଦର୍ଶନ ଆଉ ବୁଲାବୁଲି ସରିଲା, ଘରକୁ ଏବେ ବାହାରିବା। ଏବେ ମୁଁ ଆସି ପହଞ୍ଚି ଯାଇଛି ଘରେ। ସେଇଠାରୁ ମୁଁ ଅଭଡ଼ା କିଛି କିଣି ନେଇ ଆସିଥିଲି, ଯାହା ମୋ ପାଖେ ସମ୍ଭବ ନଥିଲା ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଅନ୍ନ, ଡାଲି ଆଉ ମହୁର ବେସର ଆଉ ଖଟା। ଏଇ ଅଭଡ଼ାକୁ ଆଡ଼ବ ଅଭଡ଼ା ମଧ୍ୟ କୁହାଯାଇଥାଏ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ରହୁଛି। ଜୟ ଜଗନ୍ନାଥ।